ଆଜି ମୁଁ ଗୋଟିଏ ଜଗନ୍ନାଥଙ୍କ ଭକ୍ତିର ଛୋଟ ଗଳ୍ପ ଶୁଣାଉଛି। ପୁରୀ ନିକଟରେ ଥିବା ଗୋଟିଏ ଛୋଟ ଗାଁରେ ରାମୁ ନାମକ ଗୋଟିଏ ଗରିବ ଭକ୍ତ ରହୁଥିଲେ। ସେ ଦିନକୁ ମଜୁରୀ କରି ନିଜ ପରିବାର ଚଳାଉଥିଲେ, କିନ୍ତୁ ତାଙ୍କ ହୃଦୟରେ ଥିଲା ଜଗନ୍ନାଥଙ୍କ ପ୍ରତି ଅସୀମ ଭକ୍ତି। ପ୍ରତିଦିନ ସକାଳୁ ସେ ହାତ ଯୋଡ଼ି କହୁଥିଲେ, ହେ ଜଗନ୍ନାଥ, ମୋ ପାଖରେ ଦେବାକୁ ତ ତୁମକୁ ବହୁତ କିଛି ନାହିଁ, କିନ୍ତୁ ମୋ ଭକ୍ତି ତୁମ ପାଇଁ ସତ୍ୟ। ଦିନେ ତାଙ୍କ ପାଖରେ ଖାଇବାକୁ କିଛି ମଧ୍ୟ ନଥିଲା, ତଥାପି ସେ ଗୋଟେ ଛୋଟ ଶୁଖୁଆ ଓ ରୁଟି ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଦେଲେ। ମନରେ ଭାବିଲେ, ପ୍ରଭୁ, ଏହା ଛୋଟ ଭୋଗ, କିନ୍ତୁ ମୋ ଭଲ ପାଇବା ବହୁତ ବଡ଼। ସେ ରାତିରେ ରାମୁ ସ୍ୱପ୍ନରେ ଦେଖିଲେ ଯେ ଜଗନ୍ନାଥ ମହାପ୍ରଭୁ ହସୁଥିବା ମୁହଁରେ କହୁଛନ୍ତି, ଭକ୍ତ, ତୁମର ସେଇ ଛୋଟ ଭୋଗ ମୋ ପାଇଁ ସବୁଠାରୁ ବଡ଼, କାରଣ ସେଥିରେ ଥିଲା ସତ୍ୟ ଭକ୍ତି। ତା ପରଦିନ ସକାଳେ ତାଙ୍କ ଜୀବନରେ ଧୀରେ ଧୀରେ ସୁଖ ଆସିବା ଆରମ୍ଭ ହୋଇଗଲା। ସେ ବୁଝିଲେ, ଜଗନ୍ନାଥ ମହାପ୍ରଭୁ ଧନ ନୁହେଁ, ଭକ୍ତଙ୍କ ସତ୍ୟ ଭାବନାକୁ ଦେଖନ୍ତି। ଏଥିରୁ ଆମେ ଶିକ୍ଷା ଲାଭ କଲେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ବଡ଼ ନୁହେଁ, ସତ୍ୟ ଭକ୍ତି ହିଁ ସବୁଠାରୁ ମୂଲ୍ୟବାନ।